ଇଣ୍ଡିଆ ସବୁବେଳେ ଆଗରେ ରହିଛି, ରହିବ। ପ୍ଲେୟାର ମାନେ ଟିକେ ଟିକେ ତୁମେ ମନୋଯୋଗ କମେଇ ଦିଅ, ଏଣ୍ଟରଟେନମେଣ୍ଟ କମେଇ ଦିଅ, ନୁଙ୍ଗୁଡ଼ା ନୁଙ୍ଗୁଡ଼ି କମେଇ ଦିଅ, ଆହୁରି ପ୍ରାକ୍ଟିସ୍ କର। ଇଣ୍ଡିଆ ଯେମିତି ଜିତିବ ଗୋଲ୍ଡ ମେଡ଼ାଲ ପାଇବ। ଧନ୍ୟବାଦ। କାଲିଠାରୁ ରଜ ଆରମ୍ଭ ହେଉଛି, ରଜ ବିୟୁଟିଫୁଲ ପର୍ବ। ଆମ ଓଡ଼ିଆମାନଙ୍କର ହେଲା ସଜ ବାଜ ଏବଂ ଭାଇଚାରିଆ ପର୍ବ। ଏ ଚାରିଦିନିଆ ପୃଥିବୀରେ କେଉଁଠି ପାଳନ୍ତିନି ଏମିତି ମଉଜରେ। ପ୍ରଥମ ଦିନ ଖାଲି ପିଠା ଭୁଜା କୁକୁଡ଼ା ମଣ୍ଡା ମାନେ ଗଇଠା ପିଠା ଉପରେ ମାଡ଼। ଦ୍ୱିତୀୟ ଦିନ ଚମତ୍କାର ଡାଲମା, ଚମତ୍କାର କ୍ଷୀରି, ମାନେ ଅରୁଆ ଖଟା। ତା ପର ଦିନ କେରାଟି ମଉରାଡ଼ି ମିନ ତୋଡ଼ି ଭାକୁର ରୋହି ମାଂସ ଅଣ୍ଡା ରାମ୍ପିଜା। ତା ପର ଦିନ ଭୂଇଁ ଦଳ ମୁଣ୍ଡିଆ ମାର ତେଲ ଚାଷ କରିବା। ଏ ଛାତ୍ର ଯାହା ପଡ଼ିବ, ଏ ବୁଢ଼ା ବୁଢ଼ୀ ବିଶ୍ରାମ ସାରି ନିଅ, ଏ ବେପାରୀ ଯାହା ବେପାର କର, ସମ୍ପାଦିକ ତମ କାମ କର, ଆମେ ସବୁ ଯେ ଯାହା କାମରେ ଲାଗିଯିବା। ଏକଦମ ମଉଜ, ଯଦି ଯିବ ଖାଇବାର ଇଚ୍ଛା ଅଛି, ଦୋଳି ଖେଳିବାର ଅଛି, କାଲି ଆସିବ ଧଉଳି। ପ୍ରାୟ 100 ଦୋଳ ଲାଗିଛି, ଦୌଳି ଇଏ ଦୋଳି। ଆଉ ପରଦିନ ଆସିବ ପାତ୍ରପଡ଼ା, 300 ଦୋଳି ଲାଗିଛି। ତାପର ଦିନ ଆସିବ ମଦନପୁର। ଆମ ଏ ଗାଁ ମାନଙ୍କରେ ଏକଦମ ଉଚ୍ଛନ୍ନ, ଏକଦମ ଝିଅମାନେ କ'ଣ ପଇସା ଆମ ଏରିଆରେ ହେଇଗଲାଣି, ବହୁତ ଜମି ରେଟ୍ ବଢ଼ିଯାଇଛି। ଝିଅମାନଙ୍କ ଡ୍ରେସ୍ ତୁମେ ଦେଖିବ କେଉଁ ସେଟା ବମ୍ବେରେ ନଥିବ, ଆଉ ଏତିକି ଦାମିକିଆ ଡ୍ରେସ୍ ଆମ ଗାଁ ଗହଳିରେ। ଆଉ ଚାଷୀମାନଙ୍କ ପାଇଁ କ'ଣ କହିବେ? ଚାଷୀ ଆମେ ଖାଲି ବିକ୍ରି କରିବାରେ ଲାଗିଛୁ, ଚାଷ କ'ଣ କରିବେ? ଭୁବନେଶ୍ୱର ଚାରିପାଖ ଲୋକ ଖାଲି ବିକ୍ରି କରିବାକୁ ହାଉଛୁ, ଖାଲି ମାର୍ବଲ ଘର କରିବୁ, ଖାଲି ଗାଡ଼ି ଚଢ଼ିବୁ, ଖାଲି ଦାମିକିଆ ପ୍ୟାଣ୍ଟ ସାର୍ଟ ପିନ୍ଧିବୁ, ଭଦ ଖାଇବୁ, ମାଛ ଖାଇବୁ, ଜମି ବିକିଦେବୁ। ଆରେ ଜମି ତମର କିଏ ନେଇଯିବ? କାହିଁ ଏମିତି ହେଉଛ? ହଁ ହଁ, ବନ୍ଦ କର ବିକ୍ରି, ବନ୍ଦ କର ପୈତୃକ ସମ୍ପତ୍ତି ବିକ୍ରି। ଭୁବନେଶ୍ୱର ଚାରିପାଖ ସୁନା ଯେତେବେଳେ ବିକ୍ରିବ ପଇସା, କାହିଁ ଏମିତି ବିକ୍ରି କରିଦେଉଛ? କ'ଣ ପାଇଁ ବିକ୍ରି କରୁଛ ଭାଇ? ଭୂଇଁ ଦଳରେ ବନ୍ଦ କର, ଚାଷ କର। ତମ ଜେଜ ପୁଅ ବାପ ମା, ମୁଁ ମୋରି କଥା କହୁଛି, ମୋ ଜେଜ ହରିକା ହଳ କରିକିରି ଧାନ ଗୁଣିକି ଆମକୁ ବଞ୍ଚେଇଥିଲେ। ସେ ଯୌତୁକ ଥୋଇଦେଇଛି ମହତା ରାଜଧାନୀ କରିଦେଲେ ବୋଲି କୋଟିପତି ଝାଳ ବହିକି ନୁହଁ। ସେ ଜମି ରେଟ୍ 4000 ଥିଲା ଏକର, ଆମର ଝାଳ ଫାଳ ପାତ୍ର ପଡ଼ା 5000 ପଠିଆର ଥିଲା। ମୁଁ ପ୍ରଥମେ 77 MLA ହେଲେ 10000 ଏକର, ଏଇଟା 20 କୋଟି। ଆମ ବୋପା ଜାଗାରେ ଆମେ ଦେଖିନଥିଲୁ କୋଟି, ଖାଲି ଏଇଟା ବିଳା। ଯେ ସେ ବିଳା ଜମି ବିକ୍ରି କରିକି ସଉକ କରନି, ମଉଜ କରନି, ପ୍ରେମ ଚ ରୁହ, ଅଳ୍ପରେ ସନ୍ତୁଷ୍ଟ, ଖୁବ୍ ଭଲ। ରଜରେ ହଁ, ପୃଥିବୀରେ ସବୁଠୁ ଦାମୀ ଜଳ ହେଉଛି ବାଇ କଙ୍କଡ଼ା ଜଳ, ମାନେ ଚିକେନ୍ ଠୁ ଚିମି ଠୁ ଯେତେ ମାଛ ଅଛି ପୃଥିବୀରେ। ଏ ମନେ ରଖିଥା ପଣ୍ଡିତ, ପୃଥିବୀରେ ଯେତେ ଜୀବଜନ୍ତୁ ମାଇ କଙ୍କଡ଼ାର ଝୋଳ ହେଉଛି ସବୁଠୁ କଷ୍ଟଲି, ତାରି ଉପରେ ରଜରେ ଗୀତ ହେଇଛି। ଓ ବିୟୁଟିଫୁଲ, ଆସ ଭାଇ ଭଉଣୀ, ମଉସା ମାଉସୀ, ଯୁବକ ସର୍ଜନ ମଣ୍ଡଳୀ, ନେତାମାନେ, ବେପାରୀମାନେ, କଳାକାରମାନେ, ସବୁ ପ୍ରେମକୁ ଭୁଲିକିରି ସ୍ନେହରେ ଚାଲ ବୁଡ଼ିଯିବା, ରଜଟାକୁ ଭାଇଚାରିଆ ପର୍ବ ଭାବେ ପାଳନ କରିବା। ଜୟ ଜଗନ୍ନାଥ, ଜୟ ଆଲ୍ଲା, ଜୟ ଯୀଶୁ, ଜୟ ବୁଦ୍ଧ, ଜୟ ନାନକ।